ଆଜି ବିଲେଇମାନଙ୍କ ସକାଶେ ଏତେ ହଇରାଣ ହବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି। ତାଙ୍କୁ ମୁଁ ଖାଇବାକୁ ଦେଇଦେଇ ଆସିଲା ଆସୁ ଏପଟେ ଭୁଆ ବିଲେଇ ଆସି ପଶିଯାଇଥିଲା। ତ ମୁଁ ଡୋର୍ ଖୋଲିକି ଦେଖିଲା ଆସୁ ବାବାରେ ଭାତ ସବୁଯାକ ପେଜ ପଡ଼ିଯାଇଛି ତଳେ। ଆଜି ଭାତ ଖାଇ ହିଁ ହବନି। ଆଜି ସମସ୍ତେ ରାଗିବେ ମୋ ଉପରେ। ତ ଆସିକି ମୁଁ ଏଠି ବସିକି ସବୁ ଚିଲେଇଲି। ଏପଟେ ଆସି ଦେଖିଲା ଆସିକି ମୋ ଡାଲି ବି ସବୁ ଉତୁରି ଯାଇଛି। ଗ୍ୟାସ୍ରେ ଆଉ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ତ ମୁଁ ଆସିକି ପୁଣି ଭଜା ବସେଇଥିଲି, ଭଜାକୁ ଦେଖିନେଲି। ଦୁଇପଟେ ଭଜା ବସେଇଥିଲି। ଏପଟ ସେପଟ ଚୁଲି ଘରକୁ ଗ୍ୟାସ୍ ବହୁତ ହଇରାଣ। ତାପରେ ମମି ଏପଟେ ଆସିକି ପାଳଙ୍ଗ ଶାଗ ତୁଳୁଥିଲେ। ତ ମୁଁ ବି ଟିକେ ଆସିଲି ଏଠି ପାଳଙ୍ଗ ଶାଗ ମମିଙ୍କ ସହିତ ତୋଳିବା ପାଇଁ, ଟିକେ ହେଲ୍ପ କରିବା ପାଇଁ। ମୁଁ ବି ଟିକେ ତୋଳିଦେଲି ପାଳଙ୍ଗ ଶାଗ। ମମିଙ୍କୁ ଡାକୁଛି, ମମି ଶାଗ କାଟୁଛନ୍ତି। ମମି ଡାକୁଛି ହେଲେ ଶୁଣୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି ବୋଲି। ଭିଡ଼ିଓଟି କେମିତି ଲାଗିଲା କହିବେ, ଲାଇକ୍ ସବସ୍କ୍ରାଇବ୍ କରିବେ ଜମା